ବାପା ରେଜଲ୍ଟ ବାହାରିଛି ଆଜି। ଜଷ୍ଟ ଫେଲ୍, ଜଷ୍ଟ ଫେଲ୍, ଫେଲ୍ ହେଇଗଲୁ। ପାଠ କିସ ହବ? କିଛି ନା, ମୋ ପୁରା ପାଠ କିସ ହବ? ମୋର ଅଭାବ, ମୋର ତ ଯାହା ଚାଲିଛି ନା, ମୋର ପଛଆଡ଼େ ଗଛ ଲଗେଇଛି ପଇସା ଗଛ। ପାଠ କିସ ଗୋଟେ ହବ? ବାପା ତମେ ତ ମୋତେ କେବେ କହିନା ଆମର ଜାହାଜ ଫାହାଜ ଅଛି ବୋଲି, ପଇସା ଗଛ ଏକା ଲଗେଇଛ। ମୁଁ ଜାଣିଥିଲି ଟୋଟାଲ୍ ଏକ୍ଜାମ୍ ଦେଇନଥାନ୍ତି, ଏତେ ପରିଶ୍ରମ କାହିଁ କରିଥାନ୍ତି? 2-3 ବର୍ଷ ୱେଷ୍ଟ ଚାଲିଗଲା। ଚୁପ୍ ସାଲା, ବାପ ସହିତ ବକୁଛନ୍ତି? ହଁ ତମେ ଏକଲା ମୋ ଉପରେ କାହିଁ କୋନା ରାଗୁଛ? କାହିଁ ସବୁବେଳେ ଗେରେ ଗେରେ ହେଉଛ? ମୁଁ ଏକା ଫେଲ୍ ହେଇଛି ନା? ଆମ ପଡ଼ିଶା ଘର ପରେ 4 ଜଣ ଫେଲ୍ ହେଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ଫେଲ୍ ହେଇଛି। ମୁଁ ଏକା ଫେଲ୍ ହେଇଛି ନା? କାହିଁକି ବେ? ସେ ରିକ୍ସାବାଲା ପୁଅ 85% ରଖିଛି ନା ନାହିଁ? ହଁ ବାପା ତୁମକୁ ମୁଁ ଆଉ କେତେ ବୁଝେଇମି କୁହ ନା? ଆରେ ସେ ରିକ୍ସାବାଲା ପୁଅ 85% ରଖିଲା, ତା ବାପା ରିକ୍ସା ଚଲାଉଛୁ, ମୋ ବାପା ରିକ୍ସା ଚଲାଉଛୁ ନା? ରିକ୍ସା ଚଲାଉନ, ଟେନସନ୍ କାହିଁ ନେଉଛ? କୁଲ୍ ବାପ ସାଙ୍ଗରେ ହୁତିଆ ବା। ଆରେ ତୁ ଯା ରେ, ତୁ ଯା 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 ଯା, ତୁ ଘର ଛାଡ଼ି ପଳା ନା। ଆରେ ତୁ ଯା, ଆରେ ଯା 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 ଯା। ବାପା 17 ଘର ଛାଡ଼ି ପଳେଇବି, ମୋର ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି କି ନାହିଁ? ସौक से जा, गलाବେଳେ तो एटीएम कार्ड ଆଉ ମୋବାଇଲଟା ଟେବୁଲ ଉପରେ ରଖିଦେଇଛୁ। ତୁ ଯା ଯା ଯା, ପहली फुर्सत में निकल, ଯା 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 ଯା, ପଳା ଜଲ୍ଦି ପଳା ଯା ପଳା। ବାବା ତମେ ରାଗୁଛ କାହିଁକି? ଏ ସିଙ୍ଗଲ ସିଟ୍ ଅଫ୍ ପେପର କ୍ୟାନ୍ ଡିସାଇଡ୍ ମାଇ ଲାଇଫ୍। ବୁଝିପାରୁଛ ବାପା? ଆରେ ଓ ସୁନିତା, ଘରର ପ୍ରପର୍ଟି ପେପରରୁ ଆମର ଯେତିକି ପ୍ରପର୍ଟି ଅଛି ତା ନାଁଟା କାଟିଦେଲ। କାଟ କାଟ କାଟ, ଏବେ ଏବେ କାଟ। ଏ ସିଙ୍ଗଲ ସିଟ୍ ଅଫ୍ ପେପର କ୍ୟାନ୍ ଡିସାଇଡ୍ ହିଜ୍ ଲାଇଫ୍। କାଟ କାଟ, କିଛି ଦରକାର ନାହିଁ, କାଟ ସେଗୁଡ଼ା ସବୁ। ବାବା ମୁଁ ଏବେ ତମ ସାଙ୍ଗରେ ଜୋକ୍ ବି କରିପାରିବିନି। ତୁ ବାପ ସହିତ କି ଜୋକ୍ କରିବୁ ବେ? ତୋ ଜୀବନଟା ତ ଗୋଟେ ଜୋକ୍ ହେଇଗଲାଣି। ତୋତେ ଜନ୍ମ କରିକି ମୁଁ ବି ଜୋକ୍ ହେଇଗଲିନି। ତୋର ଛୁଆକୁ ନା ଛୁଆଟି ବେଳେ ମାରିଦେବା ଦରକାର ଥିଲା। ତୋର କୋଟି କୋଟି ଛୁଆ ତ ମୁଁ ମାରିଦେଇଛି, ତୋତେ ବି ଗୋଟେ ମାରିଦେଇଥିଲେ ମୋର ଗ୍ରହ ଶାନ୍ତି ହେଇଥାନ୍ତା। ବହୁତ ବଡ଼ ଭୁଲ ହେଇଗଲା ଆଉ। ବାବା ତମେ ଗୋଟେ ମର୍ଡରର, ତମେ ମୋ ଭାଇ ଭଉଣୀମାନଙ୍କୁ ମାରିଦେଇଛ। ତମେ ଏମିତି କେମିତି କଲ? ଆମର ଏତେ ବଡ଼ ଫ୍ୟାମିଲିଟା ହେଇଥାନ୍ତା, ତମେ ତାକୁ ମାରିଦେଲ ବାବା। ଆବେ ନା, ମୋର ମୋ ଛୁଆକୁ ମୁଁ ଛୁଆଟି ବେଳେ ବାଥରୁମରେ ବଳିଦାନ ଦେଇଦେଇଛି, ବୁଝିଲୁ? ସମାଜରେ କେରକ ମୁହଁ ଦେଖିବି ମୁଁ? କିସ କରିବି ମୁଁ? କିଏ ଟିକେ ମୋତେ ବିଷ ଦିଅରେ, କିଏ ଟିକେ ମୋତେ ବିଷ ଆଣିକି ଦିଅ, ବିଷ ଟିକେ ଦିଅରେ ମୋତେ। ପ୍ଲିଜ୍ ବାବା ବହୁତ ହେଇଗଲା, ତମେ ସାମାନ୍ୟ କଥା ନେଇ ତମେ ପ୍ଲିଜ୍ ବିଷ ଖାଅନି ପ୍ଲିଜ୍। ଜୁତିଆ ବିଷ ମୋ ନାଗି ନୁହେଁ, ତୋ ନାଗି। It's the motherfucking Eagle Double G. Snoop Dogg.